ମାଲକାନଗିରି ଏକ ମାଓ ପ୍ରବଣ ଜିଲ୍ଲା ଭାବେ ପରିଚିତ। 2010 ମସିହାରୁ ବିଏସ୍ଏଫ୍ ବାହିନୀ ମାଲକାନଗିରି ଭଳି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାଓବାଦୀ ହିଂସାକାଣ୍ଡ ବିରୁଦ୍ଧରେ ଲଢ଼େଇ ଜାରି ରଖିଛନ୍ତି। ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ ପାଇଁ ବିଏସ୍ଏଫ୍ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ। ସେହିପରି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଭାଲିପଦର ଗାଁରେ ବିଏସ୍ଏଫ୍ ବାଟାଲିୟନ 65 ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସ୍ତ୍ର, ପାଠପଢ଼ା ସାମଗ୍ରୀ, ଘର ଆସବାବପତ୍ର, ଖେଳ ସରଞ୍ଜାମ ଆଦି ପାଖାପାଖି 100 ଲୋକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ କୋରାପୁଟ ଡିଆଇଜି ମଦନଲାଲ ଏବଂ ଟିଏନ୍ ରେଡ୍ଡିଙ୍କ ସହ ଅନ୍ୟ କମାଣ୍ଡାଣ୍ଟ ମାନେ ଉପସ୍ଥିତ ଥିବା ବେଳେ ସାଧାରଣ ଲୋକଙ୍କ ସହ ବିଏସ୍ଏଫ୍ କିପରି ନିଜ ସମ୍ପର୍କକୁ ସୁଦୃଢ଼ କରିପାରିଛି ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ଖୁସିରୁ ସ୍ପଷ୍ଟ ଜଣାପଡୁଥିଲା। ଡିଆଇଜି ମଦନଲାଲ କହିଛନ୍ତି ଯେ ସାଧାରଣ ଲୋକଙ୍କ ମଧ୍ୟରେ ସୁରକ୍ଷାର ଭାବ ସୃଷ୍ଟି କରିବା ଏହି ଜନସମ୍ପର୍କ ଶିବିରର ମୁଖ୍ୟ ଲକ୍ଷ୍ୟ। ଆଗାମୀ ଭବିଷ୍ୟତରେ ଏ ଧାରା ବଜାୟ ରଖିବା ସହ ମାନବିକତାର ସେବା ପାଇଁ ବିଏସ୍ଏଫ୍ ବାହିନୀ ସର୍ବଦା ଉତ୍ସର୍ଗୀକୃତ। ସ୍ଥାନୀୟ ଶିକ୍ଷିତ ଯୁବକଙ୍କୁ ବିଏସ୍ଏଫ୍ ବାହିନୀରେ ଯୋଗ ଦେବା ଲାଗି ସହଯୋଗ କରିବାକୁ ଶ୍ରୀ ଲାଲ ପ୍ରତିଶ୍ରୁତି ଦେଇଛନ୍ତି। ବିଏସ୍ଏଫ୍ କେବଳ ଖଇରପୁଟ ନୁହେଁ ବରଂ ସାରା ମାଲକାନଗିରି ଜିଲ୍ଲାର ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ସଂକଳ୍ପବଦ୍ଧ। ଜନସମ୍ପର୍କ ଶିବିର, ଚିକିତ୍ସା ଶିବିର ମାଧ୍ୟମରେ ସମସ୍ତଙ୍କୁ ମାଗଣା ଔଷଧ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ଯୁବପିଢ଼ି ପାଇଁ ଖେଳ ସରଞ୍ଜାମ ଯୋଗାଇ ଦେଇ ଆଦିବାସୀ ଭାଇ ଭଉଣୀମାନଙ୍କ ବିଶ୍ୱାସ ଭାଜନ ହୋଇପାରିଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।